କେବଳ ପରମେଶ୍ୱରଙ୍କୁ ପଚାରନ୍ତୁ। ରୋହନ ଜଣେ ପରିଶ୍ରମୀ ଯୁବକ ଥିଲେ, ଯିଏ ଏକ ଛୋଟ ଗ୍ରାମରୁ ସହରକୁ ଆସିଥିଲେ। ସେ ଅନେକ ସମୟ କାମ କରୁଥିଲେ, କିନ୍ତୁ ତାଙ୍କ ଦରମା ବହୁତ କମ୍ ଥିଲା। ଗୋଟିଏ ସନ୍ଧ୍ୟାରେ ସେ ତାଙ୍କ ଭଡ଼ା ଘରେ ଏକାକୀ ବସିଥିଲେ। ତାଙ୍କ ସାମ୍ନାରେ ସବୁ ବିଲ୍ ଗୁଡ଼ିକ ପଡ଼ିଥିଲା। ତାଙ୍କ ମା ପୂର୍ବରୁ ଫୋନ୍ କରିଥିଲେ। ସେ ତାଙ୍କ ସାନ ଭଉଣୀଙ୍କ ସ୍କୁଲ ଫିସ୍ ପାଇଁ ବହୁତ ଚିନ୍ତିତ ଥିଲେ। ରୋହନ ବହୁତ ଅସହାୟ ଅନୁଭବ କରୁଥିଲେ। ସେ ଭାବୁଥିଲେ, ମୁଁ କ'ଣ କରିବା ଉଚିତ? ଏହି ଚାକିରି ଛାଡ଼ିଦେବି କି କୌଣସି ଋଣ ନେବି କି ନା କେବଳ ହାର ମାନି ନେବି? ସେହି ରାତିରେ ଫୋନ୍ ଦେଖିବା ବଦଳରେ ସେ ତାଙ୍କ ବାଇବଲ ଖୋଲିଲେ। ତାଙ୍କ ନଜର ଏକ ପଦ ଉପରେ ପଡ଼ିଲା, ଯଦି ତୁମ୍ଭମାନଙ୍କ ମଧ୍ୟରୁ କାହାର ଜ୍ଞାନର ଅଭାବ ଥାଏ, ତେବେ ସେ ପରମେଶ୍ୱରଙ୍କୁ ମାଗିବା ଉଚିତ। ରୋହନ ଏକ ଗୁରୁତ୍ୱପୂର୍ଣ୍ଣ କଥା ବୁଝିଲେ। ସେ ପରମେଶ୍ୱରଙ୍କୁ ନିଜର ପରିସ୍ଥିତି ବଦଳାଇବାକୁ କହୁଥିଲେ, କିନ୍ତୁ ସେ କେବେ ବି ପରମେଶ୍ୱରଙ୍କୁ ଜ୍ଞାନ ମାଗିନଥିଲେ। ସେ ଆଖି ବନ୍ଦ କରି ସରଳ ଭାବରେ ପ୍ରାର୍ଥନା କଲେ, ପ୍ରଭୁ, ମୁଁ ସଠିକ୍ ପଦକ୍ଷେପ ଜାଣିନାହିଁ, ଦୟାକରି ମୋତେ ଜ୍ଞାନ ଦିଅନ୍ତୁ। ସେହି ରାତିରେ କିଛି ଚମତ୍କାର ହେଲା ନାହିଁ, କିନ୍ତୁ ପରଦିନ ତାଙ୍କ ଚିନ୍ତାଧାରା ସ୍ପଷ୍ଟ ଥିଲା। ସେ ଏକ ନୂତନ କୌଶଳ ଶିଖିବା ବିଷୟରେ ତାଙ୍କ ମ୍ୟାନେଜରଙ୍କ ସହ ଆତ୍ମବିଶ୍ୱାସର ସହିତ କଥା ହେଲେ। ଜଣେ ବରିଷ୍ଠ ସହକର୍ମୀ ତାଙ୍କୁ ମାର୍ଗଦର୍ଶନ କରିବାକୁ ଆଗେଇ ଆସିଲେ। କିଛି ମାସ ମଧ୍ୟରେ ରୋହନ ଅଭିଜ୍ଞତା ହାସଲ କଲେ, ଏକ ଭଲ ପଦବୀକୁ ଗଲେ ଏବଂ ତାଙ୍କ ଆୟ ଧୀରେ ଧୀରେ ବୃଦ୍ଧି ପାଇଲା। ଅତୀତକୁ ଚାହିଁ ରୋହନ ସେହି ପଦର ସତ୍ୟତାକୁ ବୁଝିଲେ। ପରମେଶ୍ୱର ତାଙ୍କୁ କେବଳ ଟଙ୍କା ଦେଇନଥିଲେ, ସେ ତାଙ୍କୁ ଜ୍ଞାନ ଦେଇଥିଲେ, ଯାହା ତାଙ୍କ ଭବିଷ୍ୟତ ବଦଳାଇ ଦେଲା। ଶିକ୍ଷା, ଯେତେବେଳେ ଜୀବନ ଦ୍ୱନ୍ଦ୍ୱପୂର୍ଣ୍ଣ ଲାଗେ ଏବଂ ନିଷ୍ପତ୍ତି ନେବା କଷ୍ଟକର ହୁଏ, ଏହି କଥା ମନେ ରଖନ୍ତୁ, ଆପଣଙ୍କୁ ଏକାକୀ ସବୁକିଛି ସମାଧାନ କରିବାକୁ ପଡ଼ିବ ନାହିଁ। ପରମେଶ୍ୱରଙ୍କୁ ଯେ କେହି ମାଗନ୍ତି, ସିଏ ତାଙ୍କୁ ଉଦାର ଭାବରେ ଜ୍ଞାନ ଦିଅନ୍ତି, ବିନା ଦୋଷାରୋପରେ, ବିନା ଦ୍ୱିଧାରେ। କେତେକ ସମୟରେ ଆପଣଙ୍କୁ ଆବଶ୍ୟକ ସଫଳତା ଏକ ସରଳ ପ୍ରାର୍ଥନା ସହ ଆରମ୍ଭ ହୋଇଥାଏ। କିନ୍ତୁ ତୁମ୍ଭମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ। ଯାକୋବ 1 ଅଧ୍ୟାୟ 5 ପଦ।